ଏବେ ଆପଣଙ୍କ ଗାଁରେ ଯେଉଁ ଗୋଟେ ଘଟଣା ଘଟିଛି ତ ସେ ବିଷୟରେ କିଛି କୁହନ୍ତୁ। ଦେଖନ୍ତୁ ସେଦିନ ମୁଁ ମୋର ଘରେ ନଥିଲି, ଯାଇଥିଲି କାମକୁ, କାମରୁ ଆସି ସନ୍ଧ୍ୟାବେଳେ ଘରେ ପହଞ୍ଚି ତ ଶବ୍ଦ ଶୁଭିଲା, ଆବାଜ ଶୁଭିଲା, ବମ୍ ଆବାଜ ଶୁଭିଲା। ଆମେ ଦୌଡ଼ାଦୌଡ଼ି ହେଲୁ, କ'ଣ କେଉଁଠି ହେଲା, କ'ଣ କେଉଁଠି ହେଲା, ଆସି ଦେଖିଲା ବେଳକୁ ଆମରି ବାଡ଼ିରେ ପଡ଼ିଛନ୍ତି ଚାରି ଜଣ ଏଞ୍ଜଡ଼ ହେଇକିରି। ଦୁଇ ଜଣ ସାଙ୍ଗେ ସାଙ୍ଗେ ସେଇଠି ମରିଗଲେ, ଆଉ ଦୁଇ ଜଣ ବଞ୍ଚିଥିଲେ। ସେ ଦୁଇ ଜଣଙ୍କୁ ଆମେ ଏଇଠୁ ଆସି ଧରାଧରି କରି ନେଇକିରି ଘର ପାଖରେ ରଖି ତାଙ୍କୁ ପାଣି ଫାଣି ଦିଆଦେଇ କରି ଗାଡ଼ି ମଗେଇବା ଭିତରେ ଆଉ ଜଣେ ମରିଗଲା। ଆଉ ଜଣେ ମରିଗଲା ପରେ ଆଉ ଜଣେ ବଞ୍ଚିଥିଲା। ରାତି ଗୋଟାଏ ବେଳେ ତାକୁ ଏଇଠୁ ବିଦା କରାହେଲା, ପୋଲିସକୁ ଖବର ଦିଆହେଲା, ପୋଲିସ ଆସିଲେନି କି ତାଙ୍କୁ ନେଲେ ନାହିଁ। ଶନିବାର ଦିନ ସନ୍ଧ୍ୟା ଛଅଟା ଠୁ ରବିବାର ଦିନ ଦିନ ଦଶଟାରେ ପୋଲିସ ଆସିକିରି ଆଉ ଯେଉଁ ଲାସ୍ ତିନିଟା ଥିଲା ତାଙ୍କୁ ଏଠୁ ନେଇକିରି ଗଲେ। ଆଉ ଜଣଙ୍କୁ ଆପଣ ହସ୍ପିଟାଲ ଆଡମିଟ୍ କଲେ, ଆମ୍ବୁଲାନ୍ସ ଆସିକି ନେଇଗଲା ନା କେମିତି କ'ଣ? ପୋଲିସକୁ ଯେତେବେଳେ କୁହାଗଲା, ପୋଲିସ ମନା କଲେ ଆମେ ଯାଇପାରିବୁନି। ତାରୁ ଆମର ତାଙ୍କର ଘର ଲୋକ ଯିଏ ଏଞ୍ଜଡ଼ ହେଇଥିଲେ ତାଙ୍କ ଘର ଲୋକ ଗାଡ଼ି ମଗେଇକିରି ତାଙ୍କୁ ଏଠୁ କଟକ ନେଇକିରି ଗଲେ। ଆଚ୍ଛା, ଆପଣ କ'ଣ ଲାଗୁଛି ଏ ଯେଉଁ ଘଟଣା ଘଟେ ଏଥିରେ କାହା ହାତ ଥିବ କ'ଣ? ଘଟଣା ତ ସପକ୍ଷ ବିରୋଧୀ ଚାଲିଛି, ମୁହାଁମୁହିଁ ଚାଲିଛି। ବର୍ତ୍ତମାନ ରାସ୍ତା କାମ ତେଣେ ହେଉଛି, ରାସ୍ତା କାମକୁ ବିରୋଧ କରୁଥିଲେ ମାନେ, ତେଣୁ ତାଙ୍କୁ ବମ୍ ପକେଇଛନ୍ତି ବୋଲି। କିଏ ବମ୍ ପକେଇଛି? ସପକ୍ଷ ଲୋକ ଯିଏ ଅଛନ୍ତି ଗୋବିନ୍ଦପୁରରେ, ମୋତେ ବି ଏମାନେ ସପକ୍ଷବାଲା ବି ଆଟାକ୍ କରିବାକୁ ଚାହୁଁଛନ୍ତି। ମୋ ନାଁରେ ବି କେସ୍ ଦେଇଛନ୍ତି, ମର୍ଡ଼ର କେସ୍ ମୁଁ ଦାୟୀ ବୋଲିକରି ମୋ ନାଁରେ ଦେଇଛନ୍ତି। କିନ୍ତୁ ମୁଁ ଏ ବିଷୟରେ କିଛି ଜାଣିନି କି ଏ ଜାଗା ଉପରେ ବି ମୁଁ ନଥିଲି। ମୁଁ ବମ୍ ଆବାଜ ଶୁଣିକିରି ଆସି ଦେଖିଲା ବେଳକୁ ଲୋକ ଏମିତି ହେଇକିରି ପଡ଼ିଛନ୍ତି। ଆଚ୍ଛା, ଆପଣଙ୍କ କେସ୍ ଏବେ ସେମାନେ ଦେଇଛନ୍ତି? ହଁ, କେସ୍ ଦେଇଛି ରଞ୍ଜା ପ୍ରଧାନ। ତାପରେ ପୋଲିସ ଆପଣଙ୍କୁ ଆରେଷ୍ଟ କରିବାକୁ କିଛି? ପୋଲିସ ତ ଏପର୍ଯ୍ୟନ୍ତ ଆସିନି, କହୁଛନ୍ତି ଲୋକ ହଁ ପୋଲିସ ଆସୁଛି, ଧରୁଛି, ଗୋବିନ୍ଦପୁରରେ ବୁଲୁଛି, ଇଏ କରୁଛି। କିନ୍ତୁ ଆ ଭିତରକୁ ଆସିବା ପାଇଁ ପୋଲିସକୁ ଟିକେ ଗାଡ଼ି ବାଟ ସୁବିଧା ନାହିଁ ବୋଲି ଆସିପାରୁନି। ତଥାପି ରାତିରେ ବି ଆସୁଛନ୍ତି ଗାଁ ମୁଣ୍ଡ ପର୍ଯ୍ୟନ୍ତ ବୋଲିକିରି ମୁଁ ଖବର ପାଇଲିଣି। ତଥାପି ମୁଁ ତ ଘରେ ଅଛି, ଯାହା ହେବ ଆଉ। ଥରେ ତ ଆରେଷ୍ଟ ହେଇ ଜେଲ୍ ଯାଇଥିଲି, ଦେଢ଼ ମାସ ରହିକିରି ଜେଲ୍ରେ ଆସିଥିଲି ନା। 31 କେସ୍ ବେଲ୍ ହେଇଥିଲି, ତାପରେ 6ଟା କେସ୍ ବେଲ୍ ହେଇଥିଲି, ପୁଣି ବର୍ତ୍ତମାନ ପୁଣି ଗୋଟେ।